ଫୁଲୁ ଯାଉଛି, ଭ୍ୟୁଜ୍ ଫୁଲୁ ଯାଉଛି, 300 ପହଞ୍ଚି ଯିବନି। ଦେଖ ଏବେ ମୁଁ ଜଷ୍ଟ ଏବେକା ମୋର ଭିଡ଼ିଓ ରେକର୍ଡ଼ିଂ କରୁଥିଲି। ମୁଁ ଏବେକା ଯେଉଁ ଭିଡ଼ିଓ ବନାଉଥିଲି ଏବେ ଜଷ୍ଟ, ସେତେବେଳେ କେତେ ଥିଲା? 2080 ଥିଲା ହେଲା। 2000 ହଁ ସରି ଭାଇମାନେ ମୋର ସବସ୍କ୍ରାଇବର ନାହିଁ କେତେ ଜଣ ଜାଣିଛ? କେତେ ଜଣ? କେବଳ 25 ଜଣ। ତଥାପି ମୋର ସର୍ଟ ଭିଡ଼ିଓ ନାହିଁ କି ଏବେ କେତେ ଯାଇଛି ଭ୍ୟୁ କହିବି? ମୋର ସର୍ଟ ଭିଡ଼ିଓ ହେଲା 280 ଥିବାଟା ଏବେ 290 ହେଇଯାଇଛି। ଭାଇ ଏତେ ଖୁସି ଯେ ଏତେ ଖୁସି। ଭାଇ ଏମିତିକା ସପୋର୍ଟ କର, ଏମିତିକା ଦେଖ ମୋର ଭିଡ଼ିଓକୁ। ଏମିତି ଦେଖିଲେ ମୁଁ ସତରେ ଲାଇଫ୍ରେ ପୁରା ଚେଞ୍ଜ କରିଦେବି। ପୁରା ମୋଟିଭେସନ୍ ଏମିତି ଦେବି, ପୁରା ରଗଡ଼ାଇ ଦେବି ମନକୁ ସତରେ। ସମସ୍ତଙ୍କୁ ପୁରା ମୋଟିଭେଟ୍ କରିଦେବି ଭାଇ। ସେଥିପାଇଁ ମୋର ଭିଡ଼ିଓକୁ ଲାଇକ୍ ମଧ୍ୟ କର। ତ ଯେଉଁ ଭାଇମାନେ ମୋର ଭିଡ଼ିଓ ଦେଖୁଛ, ତ ଥ୍ୟାଙ୍କ ୟୁ ସୋ ମଚ୍। ଥ୍ୟାଙ୍କ ୟୁ। ଏତେ ଖୁସି ଆଉ ଥରେ ଦେଖିବି, କାହିଁକିନା ମୋର ମନ ରହିପାରୁନାହିଁ କା ମୋର ଭ୍ୟୁ ଦେଖିବା ପାଇଁ ବୋଲିକିନା। ରୁହ ସାଙ୍ଗମାନେ। ଭାଇ ଦେଖେ ଏବେ ଜଷ୍ଟ ଏବେ ତମମାନଙ୍କୁ କେତେ କହିଥିଲି ମୁଁ କହିଲ? 300 ପାଖାପାଖି ପହଞ୍ଚିବ ବୋଲିକିନା କହିଥିଲି, କିନ୍ତୁ ଏବେ 320 ହେଇଯାଇଛି। ରେ ବାପରେ ଏତେ ଖୁସି ଭାଇମାନେ। ଯେତେବେଳେ ନୂଆ ଆରମ୍ଭ କରିଥିବ ୟୁଟ୍ୟୁବ୍ ନେଇକି, ଭ୍ୟୁଜ୍ ଯଦି ଏମିତି ଆସିଲେ ଏତେ ଖୁସି ଲାଗିବ ମନକୁ। ଏହି ଖୁସିଟା ନାହିଁ କି କେବଳ ସେହି ଭାଇମାନେ ସେହି ଭଉଣୀମାନେ ଫିଲ୍ କରିପାରିବେ, ଯେଉଁ ଭାଇ ଭଉଣୀମାନେ ନୂଆରେ ନାହିଁ କି ସୋସିଆଲ ମିଡ଼ିଆରେ ପାଦ ପକାଇଥିବେ। ଯେଉଁ ଭାଇମାନେ ନୂଆରେ କ୍ରିଏଟର୍ ହେଉଥିବେ ହେଲା। ସାଙ୍ଗମାନେ ଏମିତିକା ଦେଖ, ଏମିତିକା ସପୋର୍ଟ କର ଭାଇ। ମୋତେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କର। ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କର। ଏତେ ଯାଉଛି ଏତେ ଖୁସି। ବାଇ ସାଙ୍ଗମାନେ।